तो पुणी तोरे आमे आसी जाइचु पापड़ा गाँ जहाँकि ए गाँव रे आज आमर हेल्थ कैंप थिला। तो एटी पहुँचला परे आमे बिना डेरी करी आमे साई भितर को पड़ाइलु। तो फर्स्ट साई पहुँचला परे देखिलो गोटे भी लोक ना आउ सेकंड साई जाई देखिलो काड़े एठी लोक जाको थिबे बोली कि बट एठी भी लोक किए न थिले समस्त काम को पड़ाइथिले। चारोटी साई बुलला परे आमे थकी जाइथिलु टिके रेस्ट नेबा बोली आमे तेंतुड़ी गछ तळे बसी पड़िलु। आउ बालू भाई आउ मु टिके मजा मस्ती करिलु। हमरे मस्ती न हेले केमिति हेबो ना कोन। କିଛି ସମୟ ବସିଲା ପରେ ଗୋଟେ ମଉସାଟା ଆସି କହିଲେ ଆମକୁ ଆମ ଛେଳିମାନଙ୍କୁ ଇଞ୍ଜେକ୍ସନ ଦିଅ। ତ ଆମେ ବିନା ଡେରି କରି ଇଞ୍ଜେକ୍ସନ ଦେବା ପାଇଁ ଆମେ ରେଡି ହେଇଗଲୁ। ବାଲୁ ଭାଇ ଇଞ୍ଜେକ୍ସନ ଦେବା ଆରମ୍ଭ କରିଥିଲେ। ଆଉ ସବୁ ଛେଳିମାନଙ୍କୁ ଇଞ୍ଜେକ୍ସନ ଦେବା ସରିଲା ପରେ ଆଉ ବଳଦକୁ ଇଞ୍ଜେକ୍ସନ ଦେବା ବୋଲି କହିଲେ। ସେତିକି ଭିତରେ ଏ ଷଣ୍ଢ ଭାଇକୁ ଧରିକି ଆଣିଲେ। ଆଉ ଆମେ ତ ଡରି ଯାଇଥିଲୁ କାହିଁକି ନା ଏ ଷଣ୍ଢ ଭାଇ ପୁରା ରାଗରେ ଥିଲା। ଆଉ ମଉସାକୁ କହିଲୁ ଭଲରେ ଧରିକି ବାନ୍ଧିବା ପାଇଁ। ଆଉ ଧରିଲା ପରେ ଭାଲୁ ଭାଇ ଇଞ୍ଜେକ୍ସନ ଦେଇଦେଲେ। ଗୋଟେ ପରେ ଗୋଟେ ସବୁ ବଳଦ ମାନଙ୍କୁ ଇଞ୍ଜେକ୍ସନ ଦିଆଗଲା। ଆଉ ଏ ସାହିର ସବୁ ବଳଦ ମାନଙ୍କୁ ଇଞ୍ଜେକ୍ସନ ଦେବା ସରିଲା ପରେ ସାଇଡରେ ଆସି ଦେଖିଲି ଏଠି ସାନ ସାନ ପିଲାମାନେ ଖେଳୁ ତାଙ୍କ ହାତରେ ପତ୍ର ଧରି ମୋବାଇଲରେ କଥା ହେଲା ବଢିଆ ତାଙ୍କେ କଥା ହଉଥିଲେ। ଆଉ ଏଠି ସବୁ ଇଞ୍ଜେକ୍ସନ ଦେବା ସରିଲା ପରେ ଆଉ ଅଲଗା ସାହିକୁ ଆମକୁ ଡାକିଲେ। ଆଉ ଏଠି ଓନ୍ଲି ଛେଳି ଯାକ ଥିଲା ଏଣ୍ଡ ସମସ୍ତଙ୍କୁ ଇଞ୍ଜେକ୍ସନ ଦିଆଗଲା। ତ ଫାଇନାଲି 4-5 ଘଣ୍ଟା ପରେ ଏ ଗାଁର ଆମର ହେଲ୍ଥ କ୍ୟାମ୍ପ ସରିଗଲା। ତ ଆପଣ ମାନଙ୍କୁ କହିବାକୁ ଚାହିଁବି ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ ଫଲୋ ସେୟାର କରିବେ ଆଉ କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଏ ଗାଁ ଆପଣ ମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ହେଉଛି ମଣ୍ଟୁ ଆପଣଙ୍କର ଗଜପତି ଟୁକା।